ତ ହ୍ୟାଲୋ ସାଙ୍ଗମାନେ, ମଧ୍ୟ ଆମ ସେଲିବ୍ରେସନ୍ କେମିତି, ଆମର ସେଲିବ୍ରେସନ୍ ଦେଖି ଆପଣ ଭାବୁଥିବେ ମାନେ କୁଆଡ଼େ ବାହାରିଲେ। ଚାଲନ୍ତୁ ଦେଖିବା। रुको जरा, सबर करो। ସକାଳୁ ସକାଳୁ ପୁରୀରେ ପହଞ୍ଚିଲା ପରେ ଜୟ ଜଗନ୍ନାଥ ଡାକ ନେଇ ସୁଖ ଓ ଶାନ୍ତିରେ ଦିନଟାକୁ ଆଗେଇ ନେବା ପାଇଁ ପ୍ରାର୍ଥନା କଲୁ। ଜୟ ଜଗନ୍ନାଥ କହିସାରିଲା ପରେ କ୍ୟାମେରାରେ କ୍ୟାପଚର କରି ଆମର ଏଇ ଛୋଟିଆ ଉଦ୍ୟମକୁ ଲାଇଫ ଟାଇମ୍ ପାଇଁ ମେମୋରେବଲ କରିବା ପାଇଁ ଆମେ ଛୋଟ ଏଇ ପ୍ରଚେଷ୍ଟାଟା ଆରମ୍ଭ କଲୁ। ଫାଇନାଲି ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲୁ। ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ଶହ ଶହ ଲୋକଙ୍କୁ ଦେଖି ତାର ଭ୍ୟୁ ଥିଲା କିଛି ଏପରି। ତାପରେ ଆମର ଜିନିଷ ରଖି ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଚାଲିଗଲୁ। ମନ୍ଦିରରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ଦେଖିବାକୁ ପାଇଲୁ ସ୍ୱର୍ଗଦ୍ୱାର, ଯାହାକୁ ଦେଖିବାକୁ ଭାଗ୍ୟରେ ଥିଲେ ମିଳେ। ପୁରୀ ଆସିଛ, ସମୁଦ୍ର କୂଳ ନ ଗଲେ ହବ କି? ସମୁଦ୍ରର ଭ୍ୟୁ ଥିଲା କିଛି ଏପରି। हलचल को मिल जाए कोई किनारा, तुम्हारे संग आवारगी भी आवारगी। ସମୁଦ୍ର କୂଳକୁ ଆସି ଆଉ ଆସ୍ଥେଟିକ୍ ଭିଡିଓ ସୁଟ୍ ହବନି ତ ଆସ୍ଥେଟିକ୍ ଭିଡିଓ ସୁଟ୍ କରିବା ପାଇଁ ଲାଗି ପଡୁଛ। ତାଙ୍କୁ ତ ସେ କଥାଟା ଶୁଣି ମୋ ସାଙ୍ଗ ଆଉ ମୁଁ କେମିତି ପାଣି ଭିତରେ ଡେଉଁଛୁ। ये सब क्या देखना पड़ रहा है? अच्छा है मैं अंधा हूँ। ସମୁଦ୍ର କୂଳରେ ଗାଧେଇ ସାରିଲା ପରେ ଜୟ ଜଗନ୍ନାଥ କହି ସମୁଦ୍ର କୂଳଠୁ ଏବଂ ପୁରୀଠୁ ବିଦାୟ ନେଲୁ। ସମୁଦ୍ର କୂଳଠୁ ଫେରିବା ବେଳେ ଇଭିନିଂର ଭ୍ୟୁ ଥିଲା କିଛି। ଇଭିନିଂରେ ବାହାରିଲୁ ଘରକୁ। ଆପଣ ମାନେ ପୁରୀକୁ ଆସିଥିଲେ କଣ କରିଥାନ୍ତେ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।